गोटे दिनर कथा गोटे गाँव रे 4 जण पंडित रहुथिले। 4 जण जाक सांग थिले। सेमाने बही पढ़िकी बहुत ज्ञान अर्जन करथिले, किंतु 4 जणक मध्यरु जणे पंडित बही पढ़ु नथिला। ସାଙ୍ଗମାନେ ମତେ ଲାଗୁଛି ଆମର ଜ୍ଞାନ ଠିକ ସ୍ଥାନରେ ଲଗେଇବା କଥା। ଆମକୁ ସହର ଯିବାକୁ ପଡ଼ିବ, ଯେମିତି କି ଆମେ ପଇସା କମାଇ ପାରିବା। ହଁ ହଁ, ଏଇଟା ବହୁତ ବଢ଼ିଆ କଥା। ହଁ ଯେ ହେଲେ ଆମ ସହିତ ଆମେ ଫକଲୁକୁ ନେବାନି। ଯଦି ଆମ ସହିତ ସିଏ ଗଲା ତେବେ ଆମର କିଛି ଲାଭ ହବନି। ହଁ एकदम ଠିକ କଥା କହିଛ ତୁମେ। ଆରେ ତୁମେ ଏମିତି କେମିତି ଭାବି ପାରୁଛ? ପ୍ରଥମରୁ ସବୁ ସାଙ୍ଗରେ ହୋଇ ରହି ଆସିଛୁ, କିଛି ପଇସା ତ ତାକୁ ଦେଇପାରିବା। ହଁ ଠିକ ଅଛି। चारि जण पंडित सहरକୁ ଯିବାକୁ ଲାଗିଲେ। 4 ଜଣ ଯାଉ ଯାଉ ଗୋଟିଏ ମାଛି ଆସି ଗୋଟିଏ ପଣ୍ଡିତ ପାଖରେ ଘୁରି ବୁଲିଲା। ମାଛିଟା କୋଉଠି ଆଇଲେ ବେ? ଭଣ ଭଣ ଆସି କରୁଛୁ ରହସଲା ତ ଘରେ ଯାଇ ଶୁଣା କୁକୁଡ଼ା ଖାଇବି ମୁଁ ଆଜି। କେତେ ଭଣ ଭଣ କରୁଛୁ? ଆରେ ତୁମେ ତା ପଛରେ କାହିଁ ଧାଉଁଛ? ଆମେ ଏମିତିରେ ବି ଏତେ ବୋଝ ନେଇକି ଚାଲିଛୁ। ଯଦି ମୁଁ ୟାକୁ ମାଛିରୁ ଗଧ ବନେଇ ଦିଏ? ଉରି ବାବାରି। ହଁ ଆମର ଜିନିଷ ପତ୍ର ଗଧ ଉପରେ ଲଦି ଆରାମରେ ଯାଇପାରିବା। ଏତେ ସବୁ ଜିନିଷ ପତ୍ର ବୋହି ନେଇ ପାରିବନି। ମତେ କିଛି ଦେଇପାରିବ? ଆମେ ଏତେ ସବୁ ଜିନିଷ ବହି ନେଲେ ତ ଲୋକମାନେ କ'ଣ ଭାବିବେ? ତୁମକୁ ଆମେ ଆଣିଛୁ, ସେଟା ଆମର କାମର ଥିଲା। ନା ଏସବୁ ଠିକ କଥା ନୁହେଁ। ଆମେ ଯାହା କହିବୁ ତାହାକୁ ତୁମକୁ ମାନିବାକୁ ପଡ଼ିବ। ଗଧକୁ ମୁଁ ଏକ ଶକ୍ତିଶାଳୀ ଜନ୍ତୁ ରୂପରେ ପରିଣତ କରିଦେବି। ଗୋଟେ ବାଘରେ। ବାଘରେ ପରିଣତ କରିଦବ? ନା ଏଇଟା ଠିକ ନୁହଁ। ଏ ବାଘ ଆମ ପାଇଁ ବହୁତ ବଡ଼ ଅସୁବିଧାରେ ପକେଇବ। ତୁମେ ଗୋଟେ ମୂର୍ଖ। ବାଘକୁ ଆମେ ଯାହା କହିବା ସେଇଆ ହିଁ କରିବ। ତୁମେ ମଝିରେ କୁହନି ଆଉ। ତୁମେ ଫକଲୁର କଥା କିଛି ଶୁଣନି। ଫକଲୁ ଏ ବିଷୟରେ କିଛି ଜାଣେନି। ହଁ, ଏମିତିରେ ବି ଆମେ ବହୁତ ସମୟ ନଷ୍ଟ କରି ସାରିଲେଣି। ଯଦି ଗୋଟିଏ ବାଘ ଆମର ଜିନିଷ ଉଠେଇକି ଚାଲିବ ତାହେଲେ ସମସ୍ତେ ତ ଆମର ବାବା କରିବେ। ରେ ଚାଲ ପଡ଼ିବା, ଚାଲ ରେ। ଆରେ ବାପରେ, ଏମାନେ ଯଦି ମୋ କଥା ଶୁଣିଥାନ୍ତେ ଆଜି ବଞ୍ଚି ଯାଇଥାନ୍ତେ।